ମୁଁ ଖାଇବିନି ନା ନା ମୋର ଇଚ୍ଛା ନାହିଁ ମୋର ଇଚ୍ଛା ନାହିଁ ସବୁଦିନ ସାଧା କରିଦଉଛି ସାଧା ନାହିଁ ଆଜି ଚିକେନ ହେଇଯିବା ମିଛ କଥା ପୁଣି କହିଦେବୁ ନା ମିଛ ଆଳୁ ପୋଡା ଦେଇଦେବୁ ନା ଆସ ଦେଖିବ ଚାଲ ଏ ଆସ ଆସ ବଢା ହେଲା ଆଜି ଫାଇନାଲ ସତ କଥା ହେଲା ଆଜି ଆଉ इतनी खुशी मुझे ନା ଆଜି ରେଡି ଆଜି ପୁରା ହ୍ୟାଲୋ କାହିଁକି ତୁ ଏମିତି ଆଉ ମନ ଦୁଃଖ କରନା ଶୁଣୁ ଯାହା ହଉଛି ହଉଛି ଖାଇବାର ରାଗ କଲେ କଣ ହବ ତୁ ନ ଖାଇଲେ ମୁଁ ବି ଖାଇବିନି ମତେ ବି ଭଲ ଲାଗୁନି ତୁ ଖା ଆମ ଭାଇଟା ମୁଁ ବି ଖାଇବିନି ଖାଇବେନି ତୁ ରଖ ଖାଇବି